ପର୍ଯ୍ୟଟନର ବହୁ ପ୍ରତୀକ୍ଷିତ ବିଦ୍ୟୁତ ସମସ୍ୟାର ସମାଧାନ ହୋଇଛି ଆଜି। କାଇମାଟିଆ ଠାରେ 33 କେଭି ବିଦ୍ୟୁତ ଗ୍ରିଡକୁ ଲୋକାର୍ପିତ କରିଛନ୍ତି ରାଜ୍ୟ ଶକ୍ତି ଶିଳ୍ପ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଓ ଗୃହମନ୍ତ୍ରୀ କ୍ୟାପଟେନ୍ ଦିବ୍ୟସିଂହ ମିଶ୍ର। ଏଥିସହିତ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଉପସ୍ଥିତ ଥିଲେ। ସାଧାରଣ ଲୋକଙ୍କ ବିଦ୍ୟୁତ ଆବଶ୍ୟକତା ଓ ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ହୋଇପାରିଲା ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ବଡ଼ଚଣା ବିଧାୟକ ରାଜ୍ୟ ସରକାରଙ୍କର ଏଥିରେ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। 1950 ମସିହା ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆଜି କୋରାପୁଟ ପୋଲିସ ପଡ଼ିଆଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବରୁଣ ଗୁଣ୍ଠୁ ବାଲିକ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ଆଗାମୀ ଦିନରେ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ପତାକାକୁ ସମ୍ମାନ ଜଣାଇ ମନ୍ତ୍ରୀ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ନିୟମ ପାଳନ କରାଯାଇ ଶେଷରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମସ୍ତ ପୋଲିସ ଅଧିକାରୀ ରକ୍ତଦାନ କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ରାୟଗଡ଼ା ଜିଲ୍ଲା ଏକ ଅପହଞ୍ଚ ଇଲାକା ହୋଇଥିଲେ ମଧ୍ୟ ଆଜି ବି ବଞ୍ଚି ରହିଛି କଳା, ସଂସ୍କୃତି ଓ ପରମ୍ପରା। ଏଠାରେ 12 ମାସରେ 13 ପର୍ବ ଦେଖିବା ପାଇଁ ମିଳେ। ପାହାଡ଼, ବଣ, ଜଙ୍ଗଲ ଓ ବିଭିନ୍ନ ପ୍ରକାର ମନ୍ଦିର ମଧ୍ୟରେ ରାୟଗଡ଼ା ଜିଲ୍ଲା ଶୋଭା ପାଇଥାଏ। ରାୟଗଡ଼ା ଜିଲ୍ଲାକୁ ଏକ ପର୍ଯ୍ୟଟନସ୍ଥଳୀ ରୂପେ ବିବେଚିତ କରାଯାଇଥିଲେ ମଧ୍ୟ ଆଜି ବି ଅନେକ ପର୍ଯ୍ୟଟନସ୍ଥଳୀ ଲୋକଲୋଚନକୁ ଆସିପାରିନାହିଁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏମକେଇରା ପଞ୍ଚାୟତ ଅନ୍ତର୍ଗତ କାରାସିଙ୍ଗି ଛକଠାରୁ ମାତ୍ର 2 କିଲୋମିଟର ଦୂରରେ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ। ଏହି ଗୁପ୍ତେଶ୍ୱର ବହୁ ଦିନରୁ ପୂଜା ପାଇ ଆସୁଛନ୍ତି। ପ୍ରତି ସୋମବାର ଦିନ ଶହ ଶହ ଶିବଭକ୍ତ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ଏଠାରେ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳେ, କିନ୍ତୁ ଦୁଃଖର କଥା, ଏହି ପୀଠକୁ ଆସିବା ପାଇଁ ଭଲ ରାସ୍ତା ସହିତ ଘର, ପାନୀୟ ଜଳର ସୁବିଧା ନଥିବା ଯୋଗୁଁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ ତେବେ ଆଗାମୀ ଦିନରେ ଗୁପ୍ତେଶ୍ୱର ଓଡ଼ିଶାର ଏକ ପ୍ରସିଦ୍ଧ ଠାକୁର ରୂପେ ଦର୍ଶନ ଦେଇ ଆସନ୍ତେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଗୁଡ଼ାରୀରୁ ଧନାଦାନ ଭଦ୍ରିକଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସହିତ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଥାନା ପରିସରରେ ଆଇଆଇସି ଅଶୋକ କୁମାର ନାୟକ ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବେଳେ ଗାନ୍ଧି ଛକଠାରେ ଗାନ୍ଧି ମୂର୍ତ୍ତି ଉନ୍ମୋଚନ ସହ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏତଦ୍ବ୍ୟତୀତ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ବଜାର, କମିଟି, କ୍ଲବ, ଯୁବକ ସଂଘ ପକ୍ଷରୁ ମଧ୍ୟ ସାଧାରଣତନ୍ତ୍ର ଦିବସ ଖୁବ୍ ଆଡମ୍ବରରେ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଯୋଜନା, ସଂଯୋଜନ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 40 ଜଣ କୋଭିଡ୍ ଯୋଦ୍ଧାଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଜିଲ୍ଲା କଲେକ୍ଟରଙ୍କୁ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ମାନପତ୍ର ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ନିମାଇ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
72तम गणतंत्र दिवस रे बड़पदा ग्राम पंचायत सरपंच सुरेश रईती पताका उत्तोलन करथिले। पीईओ पद्मनाभ पटनायक सरपंच को मुख्य अतिथि भावे आमंत्रण करी पताका उत्तोलन उत्सव परिचालना करथिले। उत्सव रे 10 जन वार्ड सभ्य सभ्या एवं नायब सरपंच पद्मिनी नायक और ग्रामर केतेक वृद्धिजीवी उपस्थित थाई 72तम दिवस को पालन करथिले। गजपतिरु सूर्य पराग छिंछाणी रिपोर्ट ओमकार टीवी। गुणुपुर उपखंडरे 11तम जातीय भोटर दिवस कोविड नियम मुताबक गुणुपुर उपजिलापालक कार्यालय पालन करा जायछि। गुणुपुर उपजिलापाल श्री के सोनाल शपथपाठ कराइथिले। नूतन भोटर को परिचय पत्र प्रदान करथिले एवं तीन जन बीएलओ सीमांचल आचार्य रमाकांत पाढ़ी त्रिनाथ रथ को उत्तम बीएलओ भाव में सम्मानित करा जायथिला। यह कार्यक्रम में महिला स्वयं सहायक गोष्ठी माँ मैंने उपजिलापाल और पौर परिषद समस्त कर्मचारी और अधिकारी उपस्थित थे। गुणुपुर कृष्णचंद्र पाणिग्राही रिपोर्ट